ଜୟ ଜଗନ୍ନାଥ। ସମସ୍ତେ ହନୁମାନ ଚାଳିଶା ପାଠ କରୁଛନ୍ତି। ହନୁମାନ ଚାଳିଶାରେ ହନୁମାନଙ୍କର ନାଁ କେତେ ଥର ଅଛି, ରାମଙ୍କର ନାମ କେତେ ଥର ଅଛି, କେତୋଟି ଚୌପାଇରେ ସମ୍ପୂର୍ଣ୍ଣ ଭାବରେ ସମ୍ପାଦିତ ହେଇଛି, ଆଉ କେତୋଟି ଅକ୍ଷର, ଆଉ କେତୋଟି ସମ୍ପୂର୍ଣ୍ଣ ଭାବରେ ଶବ୍ଦ ବ୍ୟବହାର କରାଯାଇଛି। ଶବ୍ଦ କଥା ଯେତେବେଳେ ଆସିଥାଏ, 418ଟି ଶବ୍ଦ ବ୍ୟବହାର କରାଯାଇଛି। ଆଉ ହନୁମାନଙ୍କର ନାମ ତା ଦେହରେ 108ଟି ନାମ ରହିଛି, ରାମଙ୍କର ନାମ 10 ଥର ରହିଛି। ଆଉ ଯେତେବେଳେ ଅକ୍ଷର କଥା ଆସିଥାଏ, ସେତେବେଳେ କୁହାଯାଇଛି 1041ଟି ଅକ୍ଷରରେ ମହାପ୍ରଭୁଙ୍କର ସମ୍ପୂର୍ଣ୍ଣ ଭାବରେ ହନୁମାନ ଚାଳିଶାଟି ସମ୍ପୂର୍ଣ୍ଣ। ଚାଳିଶା କାହିଁକି ନା 40ଟି ଚୌପାଇ ରହିଥିବା ଦ୍ୱାରା ସେଥିପାଇଁ ତାର ନାମ ହେଉଛି ଚାଳିଶା। ସେଥିପାଇଁ ଯେଉଁମାନେ ହନୁମାନ ଚାଳିଶାକୁ ପାଠ କରୁଛନ୍ତି, ସେମାନେ ପାଠ କରିବା ଦ୍ୱାରା ହନୁମାନଙ୍କର 108ଙ୍କର ନାମ ମଧ୍ୟ ଜପ ହୋଇଯାଇଥାଏ, ଆଉ ରାମଙ୍କର ମଧ୍ୟ ସେଇଭଳି ଭାବରେ 10 ଥର ନାମକୁ ଜପ ହୋଇଯାଇଥାଏ। କାହିଁକିନା ରାମ ନାମରେ ସେ ରସିଆ, ସେଥିପାଇଁ ତାଙ୍କର ନାମର ଗୋଟିଏ ରାମ ନାମ କୁହାଯାଇଛି, ସହସ୍ର ନାମ କୁହାଯାଇଛି। ସେଥିପାଇଁ ରାମ ନାମ 10 ଥର ଥାଇକି ମହାପ୍ରଭୁ ହନୁମାନଙ୍କର ନାମ ହେଉଛି 108 ଥର ମଧ୍ୟ ରଖାଏ। ସେଥିପାଇଁ ହନୁମାନ ଚାଳିଶାକୁ ପାଠ କରନ୍ତୁ, ଆଉ ସମସ୍ତ ପ୍ରକାରର ହନୁମାନଙ୍କର ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଆଶୀର୍ବାଦ ପ୍ରାପ୍ତି ହୁଅନ୍ତୁ। ଜୟ ଜଗନ୍ନାଥ।